ଆଜି ଭାଇ ନାହାନ୍ତି ତୁ ଭାଉଜ ଘରକୁ କେବେ ଯିବେ? ତୁ ଭାବିଥିଲୁ ସେ ଚାରୋଟାକୁ ବାହା ହେଇଗଲା ପରେ ମୋ ନଜରରୁ ଖସିଯିବୁ, ସେ କଥା ହୋଇପାରିବନି। ତତେ ମୋ କଥା ମାନି ସେଠିକି ଯିବାକୁ ହବ। ତତେ ବାବୁଙ୍କ ପାଖରେ ପହଞ୍ଚେଇଦେବା ପାଇଁ ମୁଁ ଏଗ୍ରିମେଣ୍ଟ କରି ଟଙ୍କା ଆଣିଛି, ଟଙ୍କା। ଆଉ ମୁଁ ଯଦି ତାଙ୍କ କଥା ରଖିପାରିବିନି ତାହେଲେ ସେ ମତେ ମାରିଦେବେ। शेष थर पाई करूची तू एक थारे मुंड पुराना मु डिसिजन नेछि माने से चाकरी करबा को जीवो भाई सेठी रबी एई चाकरी कथा कहि कि ताको गोटे कलगा सजै देबा को चाहू आ आज भी से चाकरी दरकार नाही ए चाकरी आ ए पर बहु केबे भी चाकरी करि करे आसो भाउजो कहलो मु अमरीसा तू बटे अमरीसा सानो भाई भितरे भाई पड़ी एटा मरी जाईची भाउजो को चाकरी कथा कहि कहा पाके उठे बिक्री कर देबा को चाहुतिला भाउ के से मते गोरु गाई भले माडा मारला बाबा बाबा ताकू कहियो हम भाउजो चाकरी करबनी कहि दे बाबा ताकू काहे के मौज को मारा रे देखो काहे के मौज को मारा रे ओ घोर बाहर को जीवनी ए अल्प जीवा ए अल्प जीवा ओ तोरू जाने से अल्प जीवनी ए अल्प चाकरी करबा को जीवा मु धार घर कर जीवा टंका तुते भी केमिति ओ अशांत बाबू को कथा कहि जाईची ओ कहे के सुनु ए नहीं तो तो करे तो टंका भाई वो बहु आनी बाहर कर ओ शांत भले भारी भलो राखी गले और आविशा टंका नो नहीं आज खाली खाली जीविनी मो टंका दरकार टंका टंका देबा आगे मुझे आइला ये निदान स्टैंडर्ड तक से कौन करे इते बेले किछि बुझलेनी टंका हे गेलो आज आसी तो टंका लागला तो टंका ताबारे तमे मते फांकी देबो नाही सर टंकाटा पर आपनका सामने रे टंकाटा इयाडे ओ यही ताले तो भाउजो आदि अरे सेठी पड़ी चाकरी करबो सेठी भाई टेंशन नै उतरी सा मु ताको विधवा करी देबी नहीं बोलो मो संसार से दूर करे मत विधवा करे तो
କଲି ବିଧବା ହେଇଯା ସ୍ୱାମୀଟା ଏଯାଏ ଗଲାଣି ଯେ ଘରକୁ ଆସୁନି କି ଫୋନ କରୁନି ମରିଛି କି ବଞ୍ଚିଛି ସେ କଥା କିଏ ଜାଣେ ଟଙ୍କା ସିନ୍ଦୁର ଖୋଲି ବିଧବା ହେଇଯା ମୋ ଟଙ୍କା ସିନ୍ଦୁର ଖୋଲି ଆସି କହୁନି ନାଇଁ ଭାଇ ତୁ ଭାଉଜକୁ ଛାଡ଼ିଦେ ଭାଇ ଭାଇ ନିର୍ମଳ ମୋ ଟଙ୍କା ସିନ୍ଦୁର ଭିତରେ ମୋ ସ୍ୱାମୀକୁ ମତେ ବିଧବା କରି ମୋ ସ୍ୱାମୀକୁ ଠାରୁ ଅଲଗା କରିଦେଲେ ନିର୍ମଳ ବାପା ନିର୍ମଳକୁ ବୁଝାଅ ନିର୍ମଳକୁ ବୁଝାଅ ବାପା ଭାଇ ପ୍ରେସର ଓଏ ଭାଇ ପ୍ରେସର ତମେ ନିର୍ମାଲ୍ୟ ଉପରକୁ ହାତ ଉଠେଇଦେଲ ହେଲେ ମନର ମୋ ଉପରକୁ ହାତ ଉଠେଇ ମୋ ଚିତ୍ତାକୁ ବଢ଼େଇଦେଲ ସେ ଅଳ୍ପ ବିଧବା ହବ বেশি ভালো পাইলি তো অমরিষ হয়েছিল আছি আজ মু তোতে মাড মারি শাসন করবে কাহিনী তো ভাজু মালছে ତମରି ପାଇଁ ମୋ ଜୀବନ ବଡ଼ ବଦଳି ଯାଇଛି ତମରି ପାଇଁ ଏଇ ଘରେ ମୁଁ ଚାକର ହେଇ ଘଟୁଛି ଛାଡ଼ିବିନି ଆଜି ତମକୁ ମୁଁ ପୋଲିସ ଆଜି କେମିତି ଧରିଦେବି ଆରାମ ଚାଟା ପୋଲିସ ଆଜି ଛାଡ଼ିବିନି ଆଜି
ଆଜିକାଲି ନେଇଯିବି ଆରେ ବସ୍ ଅପରାଧ କଣ? ଅପରାଧ ତୋ ସ୍ତ୍ରୀ କରିନି ଅପରାଧ କରିଛି ତୋ ଭାଇ ନିର୍ମାଲ୍ୟ ଆରେ ମୋର ତାକୁ ଟଙ୍କା ନେଇ ଟଙ୍କା ସୁଝି ପାରୁନି ଟଙ୍କା ସୁଝିବା ପର୍ଯ୍ୟନ୍ତ ତୋ ସ୍ତ୍ରୀ ମୋ ପାଖରେ ରହିବ ଆରେ ନିର୍ମାଲ୍ୟ ଟଙ୍କା ଆଣିଛି ମୋ ସ୍ତ୍ରୀ କାହିଁ ମରି ପଡ଼ିବ? ଆଣିଛ ମୋ ସ୍ତ୍ରୀ କି ତା ନହେଲେ ମୁଁ ଭୁଲ କରିବାକୁ ବାଧ୍ୟ ହେବେ। ଆମେ ତୁ ଭୁଲ କରିବୁ ତ ମତେ ମାରିବ ତୁ ଜାଣିନ ଓ କେବେ ପିଉ ନାହିଁ ତୋ ସ୍ତ୍ରୀକୁ କାଟେ ଜାଣିତେ ବେଶ ବେଶ କରିଦେବି ମାରିଦୋନି ଆରେ ତମେ ପରା କହୁଥିଲ ମତେ ଦେଖିଲେ ତମ ପୁଅ କଥା ମନେ ପଡୁଛି। ଆରେ ଧରି ନିଅ ମୁଁ ତମ ପୁଅ ଆଉ ଯାହାକୁ ତମେ ମାରିବାକୁ ଚାହୁଁଛ ସିଏ ତମ ବୋହୂ ତୁମେ କଣ ତମ ବୋହୂକୁ ମାରିଦବ? ଆରେ ତାକୁ ଏକା କାଇଁ ମାରିବ? ତା ସାଥିରେ ମତେ ବି ମାରିଦିଅ। ତାର ମୁଁ ପାଗଳ ହେଇଯିବି ପାଗଳ ଆରେ ମୋର ବି ସଂସାର ଥିଲା ଗୋଟେ ପୁଅ ଥିଲା ଭାଇ ପିକି ଆଣି କରି ବୋଉକି ଆଣି ଚାଲି ହେଲେ ପୁଅ ବୋଉ ପାଖରେ ରହିବା ମୋ ଭାଗ୍ୟରେ ନାହିଁ ମୁଁ ଆଉ କାହିଁ ଜବକୁ ମାରିଦେବି ନା ନା ନିର୍ମାଲ୍ୟ ମୁଁ ତାକୁ ମାରିପାରିବିନି କି ସାଙ୍ଗରେ ନେଇପାରିବି ତୋ ଭାଉଜ କିପରି ମୋ ପାଖରେ ପହଞ୍ଚିବ ସେ ଦାୟିତ୍ୱଟା ତୋ ମୁଁ ଅଶାନ୍ତ ଭଲରେ ଭଲରେ ଭାରି ଭଲ ରାଗିଗଲେ ପୁରା ବିଷାକ୍ତ ଏମିତି କଥା କହି ଚାଲିଗଲା କାହିଁକି? ନାଇଁ ବାପା ଜାଣିନି ବାପା କିନ୍ତୁ ଏଇ ଲୋକଟା ପାଇଁ ବନ୍ଦ ମହାନରେ ପଡ଼ିଯାଇଛି। ତୋ କଥାଟା କାଇଁ ମତେ ଅଲଗା ଅଲଗା ଲାଗୁଛି। ନାଇଁ ବାପା କହଜ ନା କଣ ହେଇଛି ସତ କହ। ଆରେ କରିଦଉନୁ କାମ ଧନ୍ଦା କରିବାକୁ ଯାଇଥିଲୁ ତତେ ଗୋଟେ ବଡ କାମ ମିଳିଯାଇଛି। ଭୁବନାଞ୍ଚଳ ମୋ ଜଗା କଣ କରିଛି? ତମ ପୁଅ ଜଗା ମଣିଷ ମଣିଷ ମାନିନି ବାପା ମତେ ଜୋର କରି ହତ୍ୟାକାରୀ ସଜେଇ ଦିଆଯାଇଛି। ବାପା ସେଦିନ ଅଭିମନ୍ୟୁ ଯେମିତି ଚକ୍ରବ୍ୟୂହ ଭିତରେ ପଶିଯାଏ ସପ୍ତରଥୀଙ୍କ ଆକ୍ରମଣରେ ନିଜ ଜୀବନ ପାଇଁ ଡହଳ ବିକଳ ହଉଥିଲା ମୁଁ ବି ସେମିତି ବିକଳ ହେଇଛି ବାପା। ସେମାନଙ୍କ ଗୋଡ଼ ଧରି ନେଉରା ହେଇଛି କେହି ମୋ କଥା ଶୁଣିବେନି ମତେ ଜୋର କରି ଚାକର କରିଦେଲେ ବାପା। ତୁ ଯଦି ମଣିଷ ମାରିନୁ ତାହେଲେ ସେ ଘରେ ଚାକର ହୋଇ ପଡ଼ି ରହିଛୁ କାହିଁକି? ତୋର ଧରି ଚାଲେ କେମିତି ଆସିବେ? ସେମାନେ ମତେ ଧମକ ଦେଇଛନ୍ତି ସେମାନଙ୍କ କଥା ନ ରଖିଲେ ମତେ ପୋଲିସରେ ପହଞ୍ଚେଇ ଦେବେ। ତୁ କଣ ଭାବୁଛୁ? ତୁ ସେମାନଙ୍କ ଘରେ ଚାକର ହୋଇ ରହିଲେ ତତେ ଜେଲ ହବନି?
ମୁଁ ଏବେ ପୋଲିସକୁ ଫୋନ କରିବି। ए भाई ମୁଁ ତୋତେ ହାତ ଯୋଡୁଛି ମୁଁ ତ ଗୋଡ ଧରୁଛି ଭାଇ ତୁ ପୋଲିସକୁ କିଛି କର ଭାଇ ମୋ ବାପା ଭାଇ କଥା ବି କଣ ଭାବୁଛି? ନିର୍ମାଲ୍ୟ ଆରେ ତୁ ମୋ ପୁଅକୁ ବଞ୍ଚେଇ ଦେ। ମୁଁ ତମକୁ ହାତ ଯୋଡ଼ି ନେଉଥାଉଛି ମୋ ସ୍ୱାମୀ ମୋତେ ସାରା ଜୀବନ ପର ଘରେ ଚାକର ହେଇ ରହିଯାଆନ୍ତି ହେଲେ ତମେ ତାଙ୍କୁ ପୋଲିସକୁ ଧରେଇ ଦିଅନି ନିର୍ମାଲ୍ୟ ମୁଁ ତମକୁ ହାତ ଯୋଡ଼ି ନେଉନା ଏ ନିର୍ମାଲ୍ୟ ତୁ କଣ ପଥର ହେଇଗଲୁ ନା କଣ? ବଂଶ ସାରା କାନ୍ଦୁଛନ୍ତି ତୁ ଏମିତି ଚୁପ୍ କଲେ ହେବ? ଆରେ ଗୋଟେ କଣ କହ। ଚୁପ୍ ହେଇଯିବି ମଉସା କିନ୍ତୁ ଗୋଟାଏ କଣ୍ଡିସନରେ। କହ ମୁଁ ତୋର ସବୁ କଣ୍ଡିସନ ରଖିବି। ଏପାଳିକ ବାପା କହିଲେଣି ତୋର ସବୁ କଣ୍ଡିସନ ରଖିବି। ତୋର କଣ୍ଡିସନଟା କଣ କହୁନୁ? ବାପା କହିଲେ ହେବନି ମଉସା ଆଉ କିଏ କହିବ? ଭାଉଜ କହିବା ଦରକାର। କୁହ ନିର୍ମାଲ୍ୟ ତମେ ଯାହା କହିବ ମୁଁ ତମ କଥା ରଖିବି ତମ ସବୁ କଣ୍ଡିସନରେ ମୁଁ ରାଜି ତାହେଲେ ମୋ ମୁଣ୍ଡରେ ହାତ ରଖିଥିବ। କୁହ ନିର୍ମାଲ୍ୟ ମୁଁ ତମ ମୁଣ୍ଡ ଛୁଇଁ କଥା ଦଉଛି ତମେ ଯାହା କଣ୍ଡିସନ କରିବ ମୁଁ ତମର ସବୁ କଣ୍ଡିସନରେ ରାଜି ତାହେଲେ ଏବେ ବିଧବା ହେଇଗଲ। ଠିକ ଅଛି ନିର୍ମାଲ୍ୟ ତମେ କହିଲଣି ଯେତେବେଳେ ମୋ ସ୍ୱାମୀଙ୍କ ପାଇଁ ତମ କରଜ ଟଙ୍କା ସୁଝିବା ପାଇଁ ମୁଁ ଆଜି ବିଧବା ହେବି କାହିଁକି ମୋ ଜୀବନର ସାଧା କାଗଜରେ ଏମିତି ଅଙ୍କା ବଙ୍କା ଗାର ଟାଣିଦେଲ?
ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଏ। ହେଲେ ମୁଁ ଏମିତି ଗୋଟେ ସ୍ୱାମୀ ଯିଏ ନିଜ ଆଖିରେ ନିଜ ସ୍ତ୍ରୀର ବିଧବା ରୂପ ଦେଖୁଛି। ସବୁ କେବେ ମୋରି ପାଇଁ ହେଇଛି, ମୋରି ପାଇଁ ତମେ ବିଧବା ହେଲ। ତମେ ମତେ ଅଭିଶାପ ଦିଅ ଆନେ, ଅଭିଶାପ ଦିଅ ମତେ ଶୀଘ୍ର ବନିଯା। ତମେ ମୋର ଏଇସବ ନେଇ ବଞ୍ଚିତ ଏ କାଳ କଥା ତମେ ପାଟିରେ ଧରନି କଥା। ତମେ ମୋର ଏଇସବ ନେଇ ତୁ ଦୟା ଦେଖାଉନି ମତେ, ଘୃଣା କର ମତେ, ତୁ ଘୃଣା କର। ଆରେ କଥା ଦେଇଥିଲି ତମ ଜୀବନର ଡଙ୍ଗାଟାକୁ କୂଳରେ ଲଗେଇବି ବୋଲି। ମଝି ନଈରେ ତମ ଜୀବନ ଡଙ୍ଗାଟାକୁ ବାଟ ଭଡ଼ା କରିଦେଲେ। ଜୀବନରେ ଆଉ ତମ ସହ ଦେଖା ହବ କି ନାଇଁ ମୁଁ ଜାଣିନି। ମୋ ପାଖକୁ ଟିକେ ଆସିଲ, ମୁଁ ତମକୁ ଟିକେ ଆଖି ପୁରେଇ ଦେଖିଲେ। ତମେ ସିନା ଚାଲିଯିବ, ହେଲେ ମୋ ଆଖିରେ ଆଉ ନିଦ ଆସିବନି। ତମକୁ ଖୋଜି ଖୋଜି ଆଖି ଦେଖ ଯେତେବେଳେ ଥକି ପଡିବ, ଆପେ ଆପେ ବନ୍ଦ ହେଇଯିବ ଏ ଜାଗା। ତମକୁ ମୋର ରଣ ଜାଗା। ତମେ ଆଉ କେବେ ମୋ କଥା ମନେ ପକେଇବନି। କେମିତି ବଞ୍ଚିବି ଆନି? ଆରେ ଯୁଆଡେ ଯିବେ, ଯୋଉଠିକି ଯିବେ, আরে তমে খালি দেখা দিব। আরে দিন যাই রাতি হব, রাতিরে সমস্তে শোইছিলে, ହେଲେ ତମ ଚକା ଆଖିରେ ନିଦ ନଥିବ। କାହିଁକି ଜାଣିଛ ମାନେ? ସେଇ ଆକାଶ ଛାତିରେ ମୁଁ ତମ ଛବି ଖୋଜୁଥିବି। ଆସୁଛି ଆନି। ଆସିଥିଲ କଣ ଖାଲି ଖାଲି ଫେରି ଯିବା ପାଇଁ? ଖୁସି ଖବରଟା ନେଇଯାଉଛ। ହଁ ଚକା, ଖୁସି ଖବରଟା ହେଲା ମୁଁ ତମ ପିଲାର ମା ହବାକୁ ଯାଉଛି। ହେ ଭଗବାନ, କୋଉ ଜନ୍ମରେ କି ପାପ କରିଥିଲେ ଏଇ ଜନ୍ମରେ ପ୍ରାଶ୍ଚିତ କରୁଛି। ଆରେ ମତେ ଜନ୍ମ ଦେଲ, ମୋ ବାପା ମାମାଙ୍କୁ ଅଲଗା କରିଦେଲ, ସେଇ କଥାଟା ବି ମୋ ଛୁଆ ଭାଗ୍ୟରେ ଲେଖିଦେଲ। ଜନ୍ମ ହେବା ଆଗରୁ ତା ଜୀବନର ଡଙ୍ଗାଟାକୁ ବି ତମେ ମଝି ନଈକି ଠେଲି। କାହିଁକି କାନ୍ଦୁଛ? ଭାବିନିଅ ଏସବୁ ଭଗବାନଙ୍କର ଇଚ୍ଛା ଥିଲା। ଜଗା, ମୁଁ ଗଲାବେଳେ ଗୋଟେ ଜିନିଷ ମାଗିବି ମତେ ଦବ? ଆରେ ଅଭାଗା ପାଖରେ କଣ ଅଛି ଯେ ମୁଁ ତମକୁ ଦେବି? ଗଲାବେଳେ ମତେ ଟିକେ ତମ ପାଦ ତଳେ ଦେଇଯାଅ ଜଗା, ଯାହାକୁ ମୋ ମଥାରେ ସବୁଦିନ ପାଇଁ ସିନ୍ଦୁର କରି ଲଗେଇବି। ଦେଇଯାଅ ଜଗା।
ଟିକେ ମାରି ଚାଲି ମାରି ଚାଲିଲା କାଟି ଦଉଛି ସରା ଯୁଗ ଯାକ ଏମିତି ଆସୁଛି ଯାଉଛି ହେଲେ ଗୋଟେ ହେଲେ ସ୍ତ୍ରୀ ମୋର ବଞ୍ଚୁନା ସରା ସବୁ ଯାକ ଫଟଫଟ ହେଇ ମରିଯାଉଛି ସରା ସମସ୍ତଙ୍କର କଟୁଛି ହେଲେ ମୋର କଟୁଛି ସରା କଣ କରିବି ଇଏ ବିଜି ନା ତାପରେ ପ୍ରଥମ ସ୍ତ୍ରୀଟାର ହାତ ଧରି ଆସୁଥିଲି ଆଜ୍ଞା କୋଉଠି ଦିନ ସେ ଘର ଘଡ଼ି ଚଳ ଚଳି ପଟ ପଟ କରି ମାରିଲେ ଆଜ୍ଞା କଣ କରିବି ବଡି ଗରମ ରହିଲା ଆଚ୍ଛା ପୁଣି ଆଉ ଗୋଟେ ବି ବାହାରିଲି ବାସର ରାତିକି ଆଉ ଗୋଟିଏ ରାତି ବାକି ଅଛି ଆଜ୍ଞା କୋଉଠି ଥିଲା ସେ ନାଗ ସାପଟା ଚାକିରା ପରି ପକିରା ମାରିଲେ ଆଜ୍ଞା ସିଏ ବି ମରିଗଲା କଣ କରିବି ଆଜ୍ଞା ମନ ବୁଝିଗଲି ବଡି ପୁରା ଗରମ ରହିଲା ଆଉ ଧରି ହଉନି ଆଜ୍ଞା ପୁଣି ଆଉ ଗୋଟେ ବି ବାହାରିଗଲି ସରା କୋଉଠି ଥିଲା ସେ କରୋନା ଆସିକି ତାକୁ ବି ମାରିଲେ ମଣିଷ କେତେ ପେସେଣ୍ଟ ଧରି ରହିବ ଆଜ୍ଞା ଦେଖିବା ବୁଢା ବୟସରେ ଏବେ ଚାଟିଂ ଚଲେଇଛି ଦେଖିବା କାଳି ଗୋରି ସାପେନି କିଏ ଗୋଟେ ପଟି ଯିବ ଏ ଯାଏ କେହି ପଟି ନାହାନ୍ତି ଦେଖିବା ଆଉ ତାହେଲେ କରିବା ଆଉ ଆରେ କେତେ ଲଗେଇଲେ କାଟି ଦଉଛି କେହି ବି ପଟି ନାହାନ୍ତି କଣ କରିବା ପୁରା ହେଲାଣି ଓଡ଼ିଶା ବଡି ପୁରା ହିଟ୍ ରହୁଛି ପୁରା ଫୁଲ ପିଟିବାକୁ ଇଚ୍ଛା ହଉଛି ହେଲେ କଣ କରିବୁ ଭାଗ୍ୟ ତ ଦୋଷ ଏଇଟା ଗୋଟେ କଣ ନାରୀର କଣ୍ଠ ସ୍ୱର ଭଳିଆ ଶୁଣାଯାଉଛି ଚନ୍ଦ୍ରବତୀ ଚନ୍ଦ୍ରବତୀ ମୋର ଡୋର ଖୋଲା ଅଛି ଆଉ ଜମା କାନ୍ଦନ ଡୁବୁକିନା ଆସି ଗୁବୁକିନା ବସିଲ Excuse me. अच्छा कोइला वो कटिंग फिटिंग सब ठीक अछि ना सुंदर लाଗୁଛି बड़ी देखिली काली देखिली धिया पर कोट पहरी नाइस बारी आउ तो केही धरे ये भक्ति तम कटिंग आउ फिटिंग आज ये हल्ले बतावा देखिला मोर खाली बुहे जाउची किलो मा कोन थापो तो मोई नाळ मा नाळ जदी बोरी पडुची काटी पकोउ ना काटी ले ये भक्ति हां काई तमरो
କାନ୍ଦ କଣ ପାଇଁ ହଉଥିଲା? मला कांद कोण होतला कोत्ता कोण की मोर हेईनी କଣ ହେଇନି ତମର? ए चौटी ତମର ହେଇନି କି ମୋର ହେଇନି? ଏଟା ତମର ହେଇନି। तमर भी कोण ए जाके हेईनी मला मोर केमिति हेई दादा एई जो कोरोना हैला मु बा हो ठीक चौटी राती दिन मो स्वामी की कोरोना हेई गला तापर मो स्वामी मेडिकल पळेला जोगनी की हाउ फेरिलनी ତମେ କାନ୍ଦିଲେ ନା ମୋ ଛାତି ଭିତରଟା ଟୁକୁଡ଼ା ହେଇଯାଉଛି। ଅନନି ତମର ଚଉଠି ହେଇନି? मला हेपो केमिति से जोगनी किया तो डाक्तरखाना रे मु घरे आउ कोन ए गां टोका को डाकी की चौटी करिदा ଭଗବାନ ତମକୁ ଠିକ ଜାଗାରେ ପହଞ୍ଚେଇ ଦେଇଛନ୍ତି। ଲାଗୁଛି ଅନେଇଲ ତମର ସ୍ତ୍ରୀ ନାହିଁ ମୋର ସ୍ୱାମୀ ନାହିଁ। ई मां बुझिला तमर केमिति पाटी लागी जाउची मोर स्वामी नाही ମୋର ସ୍ତ୍ରୀ ନାହିଁ। मोर स्त्री नाही ତମର ଚଉଠି ହେଇନି କି ମୋର ବାସନ ରାତି ହେଇନି। ଭାଗ୍ୟ ଅପୂର୍ବ ମିଳନ। मिलन अप्रूव संयोग ये बती हां कौन करिया कहिया कौन करिबा एबे तमर हेइनी कि मोर हेइनी आउ कौन करिया देखैलो तमर केते लंबा ए अनेल मोर भगवान जहां लो कपाଳରେ ଲାଗିଛନ୍ତି ଏଇଠି ଏତକ ବାଦେ ମୋ ପଛଟା ଟିକେ ଦେଖ। मोला जमरु एत्ती की बा लंबा एत्ती की लंबा एत्ती की लंबा ସେତିକିରେ କଣ adjust କରି ହବନି? मोला एत्ती की लंबा चढ़िबनी ଏଇ ଅନେଇଲ कौन ତମର କଟିଂ ଫିଟିଂ ଦେଖି ନା ହଁ। ମୋ ଛାତି ଭିତରଟା ଖାଲି ଇଞ୍ଜେକ୍ସନ ଥିଲା ଭଳିଆ ହାଉ ହାଉ ହଉଛି। ଆଉ ଯଦି ଥରେ ମଉକା ଦିଏ ଇଥାତ ବୁଝିଲ ଖାଲି ବୋଲର ଟୋକର ଚଢିଲା ଭଳିଆ ଚଢି ଯାଉଛି ଚଢି ଯାଉଛି ଚଢିବା କଥା ଜମାରୁ କହନି ଆମର ଏବେ ସିଜିନ ଚାଲିଛି ଚଢିବା ମାନେ ଆଉ ଜମାରୁ ଛାଡ଼ିବି କଥା ନାହିଁ ବାପା ନାହିଁ ତୁ ମଝିରେ କିଏ ବେ ତମର ଥଲ ଥଲ ପେଟ ଦେଖି ମୁଁ ଆଉ ସମ୍ଭାଳି ପାରୁନି ମୁଁ ଚଢିବି ଫୁଲ ଭୋଲ୍ଟେଜ ଉପରେ ଚଢିବି। ଶଳା ଆନ୍ଦ୍ରା ଟୋ ଭଳିଆ କଣ ମାଗି ପଡ଼ିଯାଉଛୁ ରେ କଥା ନାହିଁ ବାପା ନାହିଁ। कंडू हेलो सुना ओ गेलू मो पुचू सोइलुनी ମତେ ଭାରି ଭୋକ ଲାଗିଲା ମୁଁ ଖାଇବି। ओ सो ନା ମୁଁ ଖାଇବି। जल्दी से खाई को मैंने कहूछु जा सेठी खा दाना हला कंडू ओ कंडू ओ सीपीटी अंडू नहीं मो कंडू मने मो कंडू रो दुख कथा सुनिले तम आखिरे भी लुह आसीଯିବ बुझिला कोरोना रे जेतबेले दुकान बजार सब बंद ହେଇଥିଲା ମୋ कंडू को भोक ଯେତେବେଳେ ମୋ कंडू ଏକା ଏକା ଯାଉଛି ସେତିକି ବେଳେ କୁକୁର ଗୁଡାକ ହାଉ ଯାଉ ହଉଛି ଏପଟ ସେପଟ ହଉଛି ଏ ନାଇଁ ମୋ कंडूର ଅବସ୍ଥା ଏମିତି କଲେ ଯେ ଏ ଗାଁ ବେলা ଦେଖିକି ଦୁଃଖ
ପାଇଲେନି ମୋ କଣ୍ଡୁକୁ ମେଡିକାଲ ନେଲେ ମୋ କଣ୍ଡୁ ଭଲ ହେଲା ଯେ ହେଲେ ସବୁ ଭଲ ହେଲା ଏଇ ଦୋଷଟା ରହିଲା ଏଇ ଦୋଷଟା ରହିଗଲା ଆଉ ଛାଡୁନି ଏଇ ଦୋଷଟା ରହିଛି ତାର କଣ୍ଡୁ ଆରେ ସେଇଟା ଟିକେ ବନ୍ଦ କରୁ ବନ୍ଦ ହଉନି ଶୁଣ ତମ କଥା ଶୁଣି ୟୁଟ୍ୟୁବ କ୍ୟାସେଟ୍ କରିବାକୁ ମୋର ଇଚ୍ଛା ହଉଛି ଭଲ ଦି ପଇସା ଲାଭ ହେଇଥାନ୍ତା ଶୁଣ ଇଏ ଭକ୍ତି କଣ ହେଲା ତମର କଟିଂ ଫିଟିଂ ଦେଖିଲା ଅନେଇଲ ମୋର ଖାଲି ଇଚ୍ଛା ହଉଛି କଣ ଇଚ୍ଛା ହଉଛି ଖାଲି ଇଚ୍ଛା ହଉଛି ଏଇ ମୋ କଥାବାର୍ତ୍ତା କଣ ଭଲ ଲାଗୁନି ଇଏ କହିଲା ଭଲ ଲାଗୁଛି ବଢିଆ ଲାଗୁଛି ଯେମିତି ମୋ ପ୍ରଥମ ସ୍ତ୍ରୀର କଥାବାର୍ତ୍ତା ଠିକ ସେମିତି ତମ କଥାବାର୍ତ୍ତା ଏଇ ମୋ ଶାଶୀ କଣ ତମକୁ ଭଲ ଲାଗୁନି ତମ କଟିଂ ଫିଟିଂ ମୋ ଠିକ ଦ୍ୱିତୀୟ ସ୍ତ୍ରୀର କଟିଂ ଫିଟିଂ ସେମିତି ତମ କଟିଂ ଫିଟିଂ ସେମିତି ଏଇ ମୋ ଚାନ୍ଦି କଣ ତମକୁ ଭଲ ଲାଗୁନି ଇଏ କହିଲା ଭଲ ଲାଗୁଛି ମୋର ତୃତୀୟ ନମ୍ବର ସ୍ତ୍ରୀଟା ଯେମିତି ଚାଲିଲା ତମ ଚାଲିଲା ଠିକ ସେମିତି କଣ କହୁଥିଲି କି ଯଦି ସବୁ ସେମିତି ହେଲେ ତମର ତ ହେଇନି ଆଉ ମୋର ବି ହେଇନି ଆମେ ଦି ଜଣ ମିଶିଗଲେ ଖାଲି ହବ ବଢିଆ କଥା ହବ ଯେ ହେଲେ ମତେ ପରା ରୋଷେଇ ଆସେନି ରୋଷେଇ ଆସେନି ନା ମୁଁ ରୋଷେଇ କରିବି ତମେ ସତ କହୁଛ ଆଉ ତମକୁ କଣ କେବେ ମିଛ କହେ ମତେ ନା ସେଜ ପକେଇ ଆସିବ ହେଲେ ମସୁରୀ ଟାଙ୍ଗି ଆସିବ ମସୁରୀ ମୁଁ ଟାଙ୍ଗିବି ମସୁରୀ ମୁଁ ଟାଙ୍ଗିବି ଆଉ ଅନେଇଲ ତମେ ଯଦି ଗାଧା ଗାଧି କର କୂଅରୁ ପାଣି ମୁଁ କାଢିବି ପିଲାମାନେ ଟାଙ୍କୁଆ ଭାଇ ପାଣି କାଢିବ ଗାଧେଇଲା ବେଳେ ସାବୁନ ଲଗେଇବାକୁ ମୋର ଭାରି ଇଚ୍ଛା ମୁଁ ସବୁଆଡେ ଆଗ ପଟରେ ଲଗେଇ ଦିଏ ଯେ ହେଲେ ପଛ ପଟକୁ ମୋର ହାତ ପାଏନି ମୁଁ ଲଗେଇବି ସାବୁନ ମୁଁ ଲଗେଇବି ନାଇଁ ମୁଁ ଲଗେଇବି ମୁଁ ମାରିବି ଆମେ ତୁ କେବେ କାହାକୁ ସାବୁନ ରାଖୁ ସାବୁନ ମାରିବି ଏକ୍ସପର୍ଟ ଅଛି ସାବୁନ ବାଲା ଏକ୍ସପର୍ଟ ତୁ କଥା କଣ କି ଆମର ଦାମ ଅଧିକାରୀ ସ୍ତ୍ରୀ ଆଉ ଦାମ ଅଧିକାରୀ ଭଉଣୀ ଆସିବା ତାকে ମତେ କହିଲେ କି କୁଣ୍ଡୁରେ ଏ କୁଣ୍ଡୁ ମୋ ପିଠିଟା ଅସନା ହେଇଯାଇଛି ଅସନାରେ ଖାଲି ବାସନା ହେଉଛି ମୋ ପିଠିରେ ଟିକେ ସାବୁନ ମାରିଦେବୁନୁ ମୁଁ ତା ଖାଲି ସାବୁନ ଘଷି ଚାଲିଛି ଆଉ ତାପରେ ମୋ ପିଠିରେ ମୋ ଆଖିରେ ସାବୁନ ପଡିବ ପଡିଥବ ଆଖି ପଡିଲା ହେଲେ ସାବୁନ ମାର ବନ୍ଦ କଲିନି ସନ୍ଧି ସବୁଆଡେ ସାବୁନ ମାରିଲି ତଥାପି ସାବୁନ ମାର ବନ୍ଦ କଲିନି ମୋ ହାତଟା କୋଉଠି କେଜାଣି ବାଜିଗଲା ମୋ ଦେହଟା ପୁରା ସିଲି ହେଇଗଲା ମୁଁ ମାରିବି ଆମେ ତାକୁ ଚିହ୍ନିଲ ମୁଁ ଚିହ୍ନିଲି ମୁଁ ମାରିବି ନାଇଁ ମୁଁ ମାରିବି ତୁ କାହାକୁ ମାରୁଛୁ ମୁଁ ଆକୁ ସାବୁନ ମାରିବି ଆଉ ମୁଁ କଣ କରିବି ତୁ ଖାଇବୁ ପିଇବୁ ପିନ୍ଧା ଜଗିବୁ ବୁଝିଲୁ ଖାଇକି ପିଇକି ପିନ୍ଧା ଜଗିବୁ ଏଇ ଆସ ନା ଏଇ
ଶଳା ବୁଢା ଆମେ ସ୍ୱାମୀ ସ୍ତ୍ରୀ ତ କରି କଳା କରି ନ ବୁଲେଇ ଯାଇଛୁ ରହ ଶଳା କହିବୁ ତୁ ତମେ ଏଠି ବସିଛ ମୁଁ ସାରା ପାର୍କ ବୁଲି ଆସିବି ଶୁଭ କିଏ? ମୋ ପ୍ରେମିକା କୋଉ ପ୍ରେମିକା? ତମ ପ୍ରେମିକା ମରିସାରିଛି। ମୁଁ କାହାର ପ୍ରେମିକା ନୁହେଁ। ବାବା ଟିକେ ଲେଟ୍ ହେଇଗଲା ତାପରେ ତ ମୋତେ ଚାଲିଯିବା କରୁଛ ମୋର ଭୁଲ ହେଇଯାଇଛି କହିଲି ନା ମୋ ହାତ ଛାଡ଼ ମତେ ଯିବାକୁ ଦେ। ମତେ କଣ ରାଗ ଆସେ ନା ମୁଁ ତମ ତାକୁ ଛାଡ଼ିବିନି ଦେଖିବା କଣ କରିବ ମୁଁ ବଡ଼ ପାଟି କରି ଚିତ୍କାର କରିବି ଆଉ କହିବି ଦୌଡ଼ି ଆସ ମୋ ଇଜ୍ଜତ ନେଇ ଯାଉଛନ୍ତି। ତାପରେ କଣ ହବ ଭାବି ପାରୁଛ ତ? ଠିକ ଅଛି ଚାଲିଯିବି ତ ନିଶ୍ଚୟ ହେଲେ ଆଜିଠୁ ତମକୁ ବୁଲିବା ଆରମ୍ଭ କଲି ବସନ୍ତ ରହିଯାଅ। ତମେ କଣ ଏ ଶୁଭକୁ ଛାଡ଼ି ବଞ୍ଚି ପାରିବ? ଏ ଶୁଭ କେତେ କଣ ତମେ କିଛି ମନେ ପାରିବନି ହେଲେ ମୁଁ ତମ ବିନା ବଞ୍ଚି ପାରିବିନି। ତମେ ଫେରି ଆସ ବସନ୍ତ ତମକୁ ତମ ଶୁଭ ଡାକୁଛି। ସୁନ୍ଦର ଦେଖାଯିବ ଆକାଶର ଜନ୍ମଟା ତମକୁ ଦେଖିଲେ ଇଚ୍ଛା କରେ ସତରେ ଏତେ ସୁନ୍ଦର ଦେଖାଉଛି? ଦେଖିବ ନା ତା ପାଦଟା ଅଟକି ଯିବ ଆଉ ମନେ ମନେ କହିବ ଏମିତି ଝିଅଟେ ମତେ ମିଳିଯାନ୍ତା କି ଶୁଭ ଆକାଶର ଇନ୍ଦ୍ରଧନୁରୁ ସାତ ରଙ୍ଗ ଉଦ୍ଧାରଣୀ ତୋ ରଙ୍ଗ ଭଲଟା ନାନା ପାରିଜାତ ଫୁଲରେ ସଜା ହୋଇଥିବ ଆଉ ଆକାଶର ଜନ୍ମଟା ଆକାଶକୁ ବୋଲି ସେଠି ଶୋଭା ପାଉଥିବ ଆଉ ସେ ରଙ୍ଗମହଲରେ ମୁଁ ତମ ଫେରିବା ବାଟକୁ ଚାହିଁ ରହିଥିଲି। ଆଉ ତାପରେ ଆମେ ଦୁହେଁ ଗାଇବା ପ୍ରେମର ରାଗିଣୀ ଆଉ ଦୁନିଆକୁ ଜଣେଇଦେବା ପ୍ରେମ କରିବ ତ ଆମ ପରି
খুব শীঘ্র যাই ମୁଁ ସେଠି ପହଞ୍ଚୁଛି ଓକେ ବାଏ ଶୁଭ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି ଜମା ଲେଟ୍ କରିବୁନି ଶୀଘ୍ର ଯାଇ ଘରେ ପହଞ୍ଚିଯିବ ଆସୁଛି ଶିବ ଆସୁଛି ବୁଝିଲ ତମେ ମତେ ଏତେ ଭଲ ପାଉଛ ମତେ ବେଳେ ବେଳେ ଲାଗୁଛି ଡର ଲାଗୁଛି ଏତେ ଭଲ ପାଇଲେ ଭଗବାନ ବି ଇଚ୍ଛା କରିବେ ଆଉ ଯଦି କିଛି ହେଇଯାଏ ତାହେଲେ ଆମେ ବଞ୍ଚିବା କେମିତି ମୋ ଭାଇ ଗଲା ପରେ ମୋ ଭାଉଜ ଯେମିତି ତାଙ୍କ ଶବ ସହ କଥା ହେଇ ବଞ୍ଚୁଛନ୍ତି ଠିକ ତମେ ବି ତମ ଶବ ସହ କଥା ହୋଇ ବଞ୍ଚିବ ମାନେ କିଏ ତମେ ଧରି ନିଅ ତମର ଗୋଟେ ନୂଆ ସାଥୀ ନୂଆ ସମ୍ପର୍କ ଯୋଡ଼ିବାକୁ ଆସିଛି ଆରେ ଶୁଣୁ ଟିକେ ଦେହକୁ ଦେହ ଲଗେଇ ବସିବା ତମେ କହୁଛ ମତେ ଜବରଦସ୍ତ ଶୋରେ କହୁଛ ତତେ ଭଲରେ କହିଦେ ମତେ ଶୋ ରୂପ ତରଙ୍ଗ ମତେ ପାଗଳ କରିଦେଲାଣି ତୋ ଭିତରେ ମୁଁ ନିଜକୁ ହଜେଇ ଦେଲାଣି ଆରେ ଶୁଣୁ ଆରେ ମତେ ହାତ ଧରୁଛି ଛାଡ଼ିଦେ କହୁଛି ମତେ ଭଲରେ କହୁଛି ମତେ ଯିବାକୁ ଦେ ଅନେକ ଦିନ ହେଲା ତତେ ଖୋଜୁଥିଲି ଆଜି ପାଇଛି ଯେତେବେଳେ ଟିକେ ଖୁସି ହେବି ନା ତତେ ଛାଡ଼ିବିନି ଆଜି ତତେ ଛାଡ଼ିବିନି ମୁଁ ତ ହାତ ଯୋଡୁଛି ତୁ ମତେ ଗୋଟେ ମହୁରା ଫୁଲ ସଜେଇ ଦେଲା ମୁଁ ତ ହାତ ଯୋଡୁଛି ମତେ ଛାଡ଼ିଦେ ସେଦିନ ମୋ ଭାଇ ବି ଏମିତି ବିକଳ ହୋଇଥିବ ଛାଡ଼ିଦିଅ କହିଥିବ ଏ ସେ ସୈତାନଟା କିଛି ଶୁଣିଲାନି କ'ଣ କାହିଁକି ଶୁଣିବି ବେ ଛାଡ଼ିବିନି ବେ
କାହିଁକି ତୁ କାନ୍ଦୁଛୁ କାହିଁକି? ତୁ କାନ୍ଦୁଛୁ କାହିଁକି? ବାପା ତମ ଝିଅଟା ଆଜି କଳଙ୍କିଣୀ ହେଇଗଲା। ତମେ ସବୁବେଳେ କହୁଥିଲ ନା ବାପା, ଥିଲେ ଥାଉ ପଛେ ଗୁଣ ହଜାରେ, ଚରିତ୍ର ନଥିଲେ ସବୁ ଅସାରେ। ମୁଁ ତମ କଥା ରଖିପାରିଲିନି ବାପା, ତମ ଝିଅଟା ଆଜି କଳଙ୍କିଣୀ ହେଇଗଲା। ମୁଁ ସବୁବେଳେ କହିଛି ଆଜିକାଲିର ଦୁନିଆଟା ଭଲ ନାହିଁ। ମୋ କଥା ଶୁଣିଲୁନି? ଆୟୁଷ ଥାଉ ଥାଉ ତୋ ସମସ୍ତେ କହିବେ ସବୁବେଳେ ଗୋଟାଏ କଥା ଚର୍ଚ୍ଚା ହେବ। ନୀଳାଞ୍ଚଳ ମହାପାତ୍ର ଝିଅ ଚାଲି ଯାଇଛି। ବାପା କଥା ଶୁଣି ସାରିବ ଏ ବାପାଟା କେମିତି ଅଛି? ବାପା ଏ କଳେ ପିଲା ସିନା ବଞ୍ଚିବେ, ଏ ଦୁନିଆ ଲୋକ କହିବେ ସେଇ ଦେଖରେ ଗୋଟେ କଳଙ୍କିଣୀଟା ଯାଉଛି। ତାଠୁ ଭଲ ହବ ବାପା ତମରି ହାତରେ ମୋ ତଣ୍ଟି ଚିପି ମାରିଦିଅ ବାପା। ମତେ ମାରିଦିଅ ବାପା, ମତେ ମାରିଦିଅ। ଉପରା ବାପା ସମସ୍ତେ କହିବେ ଝିଅକୁ ନ୍ୟାୟ ନ ଦେଇପାରି ସେ ବାପଟା ତା ଝିଅକୁ ମାରିଦେଲା। ତତେ କିଏ ବଦନାମ କରିଛି? ତତେ କିଏ କଳଙ୍କିଣୀ କରାଇଛି? ତୁ ମାରିଦେଲେ କିଏ ବାପ ମାରଟା ଶାନ୍ତି ପାଇଯିବ ନା? କିଏ ସେ କଳଙ୍କିଣୀ କରାଇଛି? ଆରେ କହ। ଏଇ ଲୋକଟା ବାପା। ସଂସ୍କାର କରିଲେ ତତେ ଏବେ ଉପରକୁ ପଠେଇ ଦେବେ। ମୋ ଝିଅର ଇଜ୍ଜତ ନେଇ ଛାଡ଼ି ମୋତେ ପୁଣି ଧମକ ଦଉଛୁ? ଧମକ ଛାଡ଼ିବେନି ହରନ୍ଦରା, ତତେ ମୁଁ ଛାଡ଼ିବିନି। ପୋଲିସକୁ ଫୋନ୍ କରି ତତେ ସେ ପୋଲିସ ହାତରେ ଦବାଇ ଦେବି ହରନ୍ଦରା। ତମେ ସେ ଭୁଲ କରନି, ତମେ ସେ ଭୁଲ କରନି ବାପା। ହ୍ୟାଲୋ ସାର୍, ଆପଣ ଶୀଘ୍ର ଆସନ୍ତୁ। ଆସନ୍ତୁ ସାର୍। ପୋଲିସ ଫୋନ କରି କିଛି ଠିକ କଲନି। ପରମ୍ପରା ଦୁର୍ଭାଗ୍ୟକୁ ନିମନ୍ତ୍ରଣ କର। ପୋଲିସ ଆସିଲେ ମୁଁ ତ ଆରେଷ୍ଟ ହେବେ, ହେଲେ ତମ ପୁଅ ଜଗା ସେ ବି ବାଦ ପଡ଼ିବନି। ସେ ବି ଆରେଷ୍ଟ ହବ। ଆରେ ମୁଁ ତ ବାହା ହେଲି, ଗୋଟେ ପୁଅ ପାଇଁ ମୋ ମା କାନ୍ଦୁଛି, ଆଉ ଗୋଟେ ପୁଅ ପାଇଁ କାନ୍ଦିବ। ଆଉ ତମ ପୁଅ ଜଗା
आम घर चाकर हो खटुची मो बड़ भाई की मारी आम घरे चाकर हो खटुची तमें जी पुलिस की सत कही दियो मो भी जगा ना कहीदेवी जगा ना कहीदेवी बाबा तमे पुलिस ने किसी बोली बाबा ना कौन से कंपनी जाई पाइबनी मो पुओ जदि भूल करछि से सत्य पाओ पापा मो छबड़ी बड़ी न काई के इमा पुलिस लगे तो सब सत्ता पाइबो ना नहीं बाबा पुलिस लगे तो सब सत्ता कथा कहिबो ऐसा लो फोन दे देला को के पुलिस को फोन कर जाने देले मो फोन करती मौसा आपण ता माने शुभ अरे आसो भी काहे एई आपण को सामने नहीं सर बाबा मिछ बोलुनी अबे पुलिस को बोल है थाना आई रोदालो का को गेले अबे हराम दादा कहोवे काहे की से जियो सर्वनाश करू अबे कहोवे हराम दादा सर बाबा काहे की से जियो सर्वनाश करू अबे कहोवे ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ମୁଁ ତାଙ୍କ ଝିଅର ଇଜ୍ଜତ ନେଇଛି ବୋଲେ ବିନା ପ୍ରମାଣରେ ସବ୍ ଇନ୍ସପେକ୍ଟର ଚନ୍ଦ୍ରକା କାର୍ଯ୍ୟରୁ ଗାଡ଼ି ଆମେ ହେ ହାରାମ ଦାଦା ସେ ଝିଅ ସର୍ବନାଶ କରି ତୁ ସବୁ ଏସବୁ କେ କହୁଛ सर ଚାଲ କହିଲି ନା ସେ କିଛି ବି କରିନାହାନ୍ତି ଚାଲ नहीं सर ମୁଁ ଯାଇପାରିବି କହିଲି ନା ସେ କିଛି ବି କରିନାହାନ୍ତି ଆପଣ ଏବେ ଚାଲି ଯାଆନ୍ତୁ ଆରେ ତୋ ମୁଣ୍ଡ ଠିକ ଅଛି ତ ହଁ ବାବା ମୋ ମୁଣ୍ଡ ଠିକ ଅଛି ଚନ୍ଦ୍ର ସେ ଭୟରେ ମିଛ କଥା କହୁଛି ଆରେ ଭୟ କଲେ ଯିବ ଆରେ ପ୍ରକୃତ ଆସାମୀ ଖୋଜିଯିବ ତମେ କ'ଣ ଚାହୁଁଛ ଏଭଳି ମାନଙ୍କ ପାଇଁ ଅନେକ ଝିଅ ଝିଅ ନଷ୍ଟ ହେଇଯାଉ ଆରେ ପାଟି ଖୋଲ ଶୁଣ ଆରେ ପାଟି ଖୋଲ କହିଲି ନା ସାର୍ ସେଥିରେ ତାଙ୍କର କିଛି ବି ଭୁଲ ନାହିଁ ବୋଲି ଆପଣ ଏବେ ଆସିପାରନ୍ତି ଠିକ ଅଛି ମୋ ରାସ୍ତାରେ ମୁଁ ଫେରି ଯାଉଛି ଆପଣ ରାସ୍ତାରେ ଆପଣ ଚାଲନ୍ତୁ ହେଲେ ଚାଲୁ ଚାଲୁ କେବେ ଝୁକିବ ସେତେବେଳେ ମୋ କଥା ମନେ ପକେଇ ଭାବିବ ତମେ ଠିକ କରିଛ ନା ଭୁଲ କରିଛ ମଉସା ପୋଲିସକୁ ମିଛ କରି ପୋଲିସର ସମୟ ନଷ୍ଟ ଭବିଷ୍ୟତରେ ଏମିତି ଭୁଲ ନ ହୁଏ କେବଳ ତମର ବୟସକୁ ସମ୍ମାନ ଦେଇ ମୁଁ ଏଠି ଚାଲି ଯାଉଛି ଚାଲି ଯାଉଛି ଗୋଟିଏ ମିଛୁଆ ମଣିଷ ବାପା ମୁଁ ଯାହା କରିଛି ସବୁ ଭାଇ ପାଇଁ କରିଛି ବାପା ମୁଁ ଯଦି ପୋଲିସକୁ ମିଛ ନ କହିଥାନ୍ତି ତାହେଲେ ସେ ଭାଇକୁ ଆରେଷ୍ଟ କରିଦେଇଥାନ୍ତେ ବାପା ଯାହା କେବଳ ବାପା ବୋଲି ଯଦି ତ ବାପା ହେଇଥାନ୍ତି ତୁ ଝିଅ ବୋଲି ବାପାଙ୍କୁ ବେଟାକୁ ତଳକୁ କରି ଦେଇଥାନ୍ତି ଯେତେ ବୁଝେଇଲେ ଚୁପ ରହିଲୁ ତାଠୁ ବେଶୀ ଆଘାତ ଲାଗିଲା ତୁ ମତେ ପୋଲିସ ଆଗରେ ବିଛୁଆ ମଣିଷ ମୋର ଭୁଲ ହେଇଯାଇଛି ବାପା ତୋ ବୋହୂ ବଳି ତୋ ବାପା ଆଜିଠାରୁ ତୋ ପାଇଁ ମରିଗଲା ତୁ ପାରିବୁ ତ ମୋ ପାଇଁ ବିଷ ଖାଇଦେବୁ ଏବେ କ'ଣ କରିବ ଭୁଲ ସେ କରିଦିଅନ୍ତି ଯେ ହେଲେ ମୋ ଭାଇ କଥା ଶୁଣି କେଜାଣି କାହିଁକି ମୋତେ ବଞ୍ଚିବାକୁ
점을수록 내 몸을 부신다. ହେଲେ ଦିନ ଆସିବ ବାପା, ତମେ କହିବ ହେ ମା ଶୁଭ, ତୁ ଯାହା କରିଛୁ ସବୁ ଠିକ କରିଛୁ। ବାପା, ତମେ ଠାକୁରଙ୍କୁ ଡାକ ବାପା, ତମର ଝିଅଟା ଯେମିତି ଶୀଘ୍ର ମରିଯାଉ। ଆଉ ମରିଗଲା ପରେ ଏ ଝିଅଟା ପାଇଁ ଦି ଠୋପା ଲୁହ ଗାଳିଦବ ବାପା। ମୁଁ ଆରପାରିରେ ଥାଇ ଶାନ୍ତିରେ ରହିପାରିବି। Thank you.